ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନଙ୍କଠୁ ଜବରଦସ୍ତ ହେଉଛି 100 ଟଙ୍କା 50 ଟଙ୍କା ଏମିତି ଆଦାୟ କରାଯାଉଛି ଜବରଦସ୍ତ ଆଦାୟ କରାଯାଉଛି 50 ରୁ 100 ଟଙ୍କା ଆଉ 50 ଟଙ୍କା ଲେଖେ ନେଲେ ଚାଷୀଙ୍କୁ ଶୋଷଣ ରେଜିଷ୍ଟ୍ରେସନ ପାଇଁ 50 ଟଙ୍କା ପୁଣି କ୍ୱିଣ୍ଟାଲରେ 5 କିଲୋ କାଟ ଏମିତି ଚାଷୀଙ୍କ ଧାନ ନ କାଟିଲେ ଭଲ ମନ ଇଚ୍ଛା ଚାଲିଛି ମଣ୍ଡିରେ ଧାନ ସଂଗ୍ରହ ଚାଷୀ ଧାନ ବିକ୍ରି କରିପାରୁନି ସେପଟେ ବେପାରୀ ମଣ୍ଡିରେ ଧାନ ବିକ୍ରି କରୁଛନ୍ତି ଏକେ ଉପାନ୍ତ ଅଞ୍ଚଳର କଥା ନୁହେଁ ଖୋଦ ରାଜ୍ୟ ଲୋକସେବା ଭବନ ଠାରୁ ମାତ୍ର 20 ରୁ 25 କିଲୋମିଟର ଦୂର ପିପିଲି ନିର୍ବାଚନ ମଣ୍ଡଳୀର ବିଜେଡିର ଯୁବ ବିଧାୟକ ରୁଦ୍ର ମହାରଥୀଙ୍କ ନିର୍ବାଚନ ମଣ୍ଡଳୀର କଥା ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମବାୟ ବିଭାଗରେ କେମିତି ଚାଲିଛି କେଳେଙ୍କାରୀ ପଞ୍ଜୀକରଣ ନାଁରେ ଚାଷୀଙ୍କୁ ଲଗାଯାଉଛି ଚୂନ ଆଉଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ ଚାଷୀଙ୍କ ଠାରୁ ବେଆଇନ ଭାବେ ଟଙ୍କା ଆଦାୟ ପାଇଁ କେମିତି ବ୍ୟବହାର କରାଯାଉଛି କୋଡୱାର୍ଡ ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ସ୍ଥିତ ସରସ୍ୱତୀପୁର କୃଷକ ସେବା ସମବାୟ ସମିତିର ଆଉ ଚାଷୀଙ୍କୁ କହି କହି ଶୋଷଣ କରୁଛନ୍ତି ମଣ୍ଡିରେ ନିୟୋଜିତ ଅଧିକାରୀ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟ ତାପରେ ଆମର ପଟା ଜେରକ୍ସ ଆଉ 50 ଟଙ୍କା ଲେଖେ ନେଲେ ଆଧାର କାର୍ଡ ବ୍ୟାଙ୍କ ପାସବୁକ୍ ଆଉ ବାକି 50 ଟଙ୍କା ନେଉଛନ୍ତି ଆଉ ଚାଷୀଙ୍କ ଅଭିଯୋଗ ଅନୁସାରେ ଟଙ୍କା ଆଦାୟ ନେଇ ଖବର ବିଧାୟକ ରୁଦ୍ର ମହାରଥୀଙ୍କ ପାଖରେ ଅଛି ଟଙ୍କା ଆଦାୟର ଖବର ଯୋଗାଣ ବିଭାଗ ପାଖରେ ବି ଅଛି ହେଲେ କାହିଁକି ଏ ଚାଷୀ ଶୋଷଣ ବନ୍ଦ ହେଉନାହିଁ ଏହା ଭାତହାଣ୍ଡିରୁ ଗୋଟିଏ ଭାତ କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରାଯିବା ନାଁରେ ଗରିବ ଚାଷୀଙ୍କୁ ଲୁଟିବାକୁ ପଛାଉନାହାନ୍ତି ଅଧିକାରୀ ସେଭଳି ଚାଷୀଙ୍କ ସରକାରର ବାହାସ୍ଫୋଟ ମାରୁଥିବା ସରକାର କାହିଁକି ନେଉନାହାନ୍ତି ଆକ୍ସନ ଗୁହାଳିଆ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଚାଷୀଙ୍କ ହକ୍ ପାଇଁ ଛିଡ଼ା ହେବେ କି ଟଙ୍କା କାରବାରର ଭିଡ଼ିଓ ଭାଇରାଲ ହେଉଥିବା ବେଳେ ବିଭାଗୀୟ ଅଧିକାରୀ କିନ୍ତୁ ବିତଣ୍ଡା ଯୁକ୍ତି ରଖିଛନ୍ତି ଧାନ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି ସେମାନଙ୍କଠୁ ଜବରଦସ୍ତ ହେଉଛି 100 ଟଙ୍କା 50 ଟଙ୍କା ଏମିତି ଆଦାୟ କରାଯାଉଛି ଚାଷୀମାନେ ଠିକ୍ରେ ଧାନ କେମିତି ଏକାଥରକରି ଦେଇପାରିବେ ଏଠି ତିନି ଥରରେ ବି ଧାନ ଦେଇପାରୁନାହାନ୍ତି ଯଦି 3000 କ୍ୱିଣ୍ଟାଲ ଟାର୍ଗେଟ୍ ଆସୁଛି ଚାଷୀ ଦେଉଛନ୍ତି ମୋଟେ 500 ରୁ 600 କ୍ୱିଣ୍ଟାଲ ଆଉ ସବୁ ବେପାରୀ ଦେଉଛନ୍ତି 4ଟି ପଞ୍ଚାୟତକୁ ନେଇ ଯେଉଁ ସମବାୟ ସମିତି ଗଠନ କରାଯାଇଛି ଏଠି ଗୋଟେ କୃଷି ମାରଣା ନୀତି ଚାଲିଛି ଏଠି ଚାଷୀମାନଙ୍କ ପାଇଁ ଯେଉଁ ମଣ୍ଡି ଖୋଲିଛି ଏଠି ଚାଷୀମାନଙ୍କ ଅପେକ୍ଷା ବେପାରୀମାନେ ଅଧିକ ଧାନ ଦେଉଛନ୍ତି ସରକାରଙ୍କ ତରଫରୁ ଫ୍ରିରେ ହେବା କଥା କିନ୍ତୁ 50 ରୁ 100 ଟଙ୍କା ଲେଖାଏଁ ଆଦାୟ କରାଯାଉଛି ପ୍ରତ୍ୟେକ ଚାଷୀଙ୍କ ପିଛା ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଆବଶ୍ୟକ କିଛି ଏଥିରେ ସରକାରୀ ନିୟମ ନାହିଁ କି ଲୋକଙ୍କଠୁ ରଖିବାର ନାହିଁ ଏଇଟା ମିଛ ପ୍ରଚାର ଏଇଟା ଗୁଜବ ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ନଥାଇ ଅଭିଯୋଗ କରିବା ଭିତ୍ତିହୀନ ସାରା ରାଜ୍ୟରେ ଚାଲିଛି ଚାଷୀଙ୍କୁ ଶୋଷଣ ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ ମଣ୍ଡିରେ ଧାନ ବିକ୍ରି କରି ଟଙ୍କା ନ ପାଇ ଚାଷୀମାନେ ହାତରେ ବିଷ ବୋତଲ ଧରି ପ୍ରତିବାଦ କରିବା ନଜର ଆସିଥିଲା ଶହ ଶହ ଚାଷୀ 6 ମାସ ତଳୁ ଧାନ ଦେଇଥିବା ବେଳେ ସେମାନେ ଏବେ ବି ଟଙ୍କା ପାଇପାରିନାହାନ୍ତି ପଶ୍ଚିମ ଓଡ଼ିଶା କଥା ତ ନ କହିବା ଭଲ କେଉଁଠି ମଣ୍ଡିରେ ପଡ଼ି ପଡ଼ି ଧାନ ନଷ୍ଟ ହେଉଛି ତ ଆଉ କେଉଁଠି ଚାଷୀ କ୍ୱିଣ୍ଟାଲ ପିଛା 1000 ରୁ 1200 ଟଙ୍କାରେ ଧାନ ବିକ୍ରି କରୁଛି ଧାନର ଏମ୍ଏସ୍ପି ବୃଦ୍ଧି ହୋଇଥିଲେ ମଧ୍ୟ ଚାଷୀଙ୍କୁ ମିଳୁନି ତାଙ୍କର ପ୍ରାପ୍ୟ ଅପିପିଲିର ଏହି ଘଟଣା ସାମ୍ନାକୁ ଆସିବା ପରେ ଭାଙ୍ଗିବ ତ ରାଜ୍ୟ ସରକାରଙ୍କ ନିଦ ବିରୋଇନପୁର ସହ ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍